ମହାବାତ୍ୟା ଉମ୍ପୁନର ପ୍ରଭାବରେ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ବହିବାର ଆଶଙ୍କା ଅଛି। ଆଜି ସନ୍ଧ୍ୟାଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ। ଭଦ୍ରକ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି, ଧାମରା, ତିହିଡ଼ିରେ ଏହାର ପ୍ରଭାବ ବେଶୀ ଅନୁଭୂତ ହେବାର ମଧ୍ୟ ଆଶଙ୍କା ଅଛି, ଯେଉଁଥିପାଇଁ ଚାନ୍ଦବାଲି ବ୍ଲକ ତଥା ବାସୁଦେବପୁର ବ୍ଲକର ସମୁଦ୍ରକୂଳ ଅଞ୍ଚଳର ଯେଉଁ ପଞ୍ଚାୟତ ଗୁଡ଼ିକର ଗାଁ ଗୁଡ଼ିକ ଅଛି, ସେଠୁ ଇଭାକୁଏସନ୍ କରିବାର ଆବଶ୍ୟକତା ଅଛି। ଯେଉଁମାନେ ଚାଳ ଘରେ ରହୁଛନ୍ତି, ଆଜବେଷ୍ଟସ୍ ଘରେ ରହୁଛନ୍ତି ବା ଟିଣ ଛପର ଘରେ ରହୁଛନ୍ତି, ସେମାନେ ସମସ୍ତେ ପକ୍କା ଛାତ ଥିବା ଆଶ୍ରୟସ୍ଥଳକୁ ତୁରନ୍ତ ଭାବରେ ଚାଲିଯିବାର ଦରକାର ଅଛି। ଏଥିପାଇଁ କି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସେସ୍, ପଞ୍ଚାୟତ ପ୍ରତିନିଧିମାନେ ଏବଂ ଅନ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହି ଗାଁ ଗୁଡ଼ିକର ଯେଉଁଗୁଡ଼ିକ ପ୍ରଭାବିତ ହେବାର ଅଛି, ତାହାର ଅଞ୍ଚଳ ଲୋକମାନେ ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରିବାର ଅଛି ଏବଂ ସ୍ୱେଚ୍ଛାକୃତ ଭାବେ ସାଇକ୍ଲୋନ୍ ସେଲ୍ଟରକୁ ଏବଂ ସ୍କୁଲ କମ୍ ସେଲ୍ଟରକୁ ଆସିବାର ଅଛି। ଆପଣ ସମସ୍ତଙ୍କୁ ଆଉଥରେ ଅନୁରୋଧ କରାହେଉଛି, ବର୍ଷା ହେବା ପୂର୍ବରୁ, ପବନ ଜୋରରେ ବହିବା ପୂର୍ବରୁ କଚ୍ଚା ଘରେ ରହୁଥିବା ଯେଉଁମାନେ ବ୍ୟକ୍ତିମାନେ ରହୁଛନ୍ତି, ସେମାନେ ତୁରନ୍ତ ଭାବରେ ସେ ଜାଗା ଛାଡ଼ି ସାଇକ୍ଲୋନ୍ ସେଲ୍ଟରକୁ ତଥା ସ୍କୁଲ କମ୍ ସେଲ୍ଟରକୁ ଚାଲି ଆସନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନଙ୍କର ଛୋଟ ଛୁଆ ଅଛି ଏବଂ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଆମେ ତୁରନ୍ତ ଭାବରେ ଆଗ ସିଫ୍ଟ କରିବା ଏବଂ ଅଲଗା ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ତୁରନ୍ତ ଭାବରେ ସେଲ୍ଟରକୁ ପଳେଇ ଆସନ୍ତୁ। ସେଲ୍ଟରରେ ଆପଣମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ପ୍ରଶାସନ ତରଫରୁ କରାହେଇଛି। ପବନର ପ୍ରଭାବରେ ନଡ଼ିଆ ଗଛରୁ ନଡ଼ିଆ ପଡ଼ିବ, ଆମ୍ବ ଗଛରୁ ମଧ୍ୟ ଆମ୍ବ ପଡ଼ିବ। ତେଣୁ ଯେଉଁ ସମୟରେ ପବନ ହେଉଛି, ସେହି ସମୟରେ କେହି ଆମେ ବାରିକି ଯିବା ନାହିଁ ଆମ୍ବ ଗୋଟେଇବା ପାଇଁ ବା ନଡ଼ିଆକୁ ଗୋଟେଇବା ପାଇଁ। ଯେଉଁ ସମୟରେ ବର୍ଷା ହେଉଛି, ପବନ ହେଉଛି, ସେହି ସମୟରେ ଆମେମାନେ ସୁରକ୍ଷିତ ରହିବା, କାରଣ ବର୍ଷା ପବନ ହେଉଥିବା ସମୟରେ ଗଛର ଡାଳ ଭାଙ୍ଗି ଯାଇପାରେ, ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ଯାଇପାରେ। ତେଣୁ କେହି ବାହାରକୁ ଆମେ ଯିବା ନାହିଁ, କାହିଁକି ନା ଆମେ ବାହାରକୁ ଗଲେ ଏହି ସମୟରେ ଆଘାତ ପ୍ରାପ୍ତ ହେବାର ବହୁତ ସମ୍ଭାବନା ଅଛି। ଆଉ ଥରେ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ତୁରନ୍ତ ଭାବେ ବର୍ଷା ଏବଂ ପବନ ହେବା ପୂର୍ବରୁ ଆଶ୍ରୟସ୍ଥଳକୁ ଚାଲି ଆସନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଧନ ଜୀବନ